ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ କରୁଛି ମୋର ଏକ ଆଉ ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ଡେଇ ଚାଲି ଚାଲିକା ଯାଉଥିଲି ଆମ ଡମ୍ ପାଖକୁ। ତାପରେ ଏଠି ପପଇ ମସ୍ତ ଅଧ ରାସ୍ତାରେ ମୋତେ ନେଇଲା। ପପଇରେ ମୋର ଯାଇକି ସିଧା ପହଞ୍ଚି ଯାଇଥିଲୁ ଡମ୍ ପାଖରେ। ଡମ୍ ପାଖରେ ପହଞ୍ଚିଲା ପରେ ଗାଡ଼ି ଧରିକି ସିଧା ଆମେ ବାହାରି ଆସିଥିଲୁ ମା ଦାଣ୍ଡକାଳୀ ମନ୍ଦିର ପାଖକୁ। ତାପରେ ଏଠି ଟିକେ ଗାଡ଼ି ପୂଜା କରିଦେଇକି ଆଗେଇ ଚାଲିଥିଲୁ ଚଣ୍ଡିଖୋଲ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ଆସୁଥିଲା। ଆଉ ତା କିଛି ସମୟ ପରେ ପୁରା ବର୍ଷା ବି ଜୋର ପକେଇଲା, ଏତେ ଜୋର ପକେଇଲା ଯେ କିଛି ମାନେ ଦେଖା ବି ଗଲାନି। ତାପରେ ସିଧା ଆମେ ଚଣ୍ଡିଖୋଲ ପାଖାପାଖି ଗୋଟେ ହୋଟେଲରେ ପହଞ୍ଚି ଯାଇଥିଲୁ। ତାପରେ ଖାଇ ଖୁଆ ଦେଇକି ସିଧା ବାହାରି ଯାଇଥିଲୁ ଆମର କସର ପାଖକୁ। ତାପରେ ଯାଇକି ସିଧା କସର ପାଖରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ପହଞ୍ଚିଗଲା ପରେ ବର୍ଷା ବି ଜୋର ଆସୁଥିଲା। ତାପରେ ଭାଇ କହିଲେ ଟିକେ ଜଲ୍ଦି ଟିକେ ଲୋଡ଼ ଦିଅ। ତାପରେ ସେ ବି ତାଙ୍କର ଜଲ୍ଦି ଜଲ୍ଦି ଲୋଡ଼ ଦେଲେ। ଲୋଡ଼ ସରିଗଲା ପରେ ମୁଁ ଉପରୁ ଗାଡ଼ି ଉପରକୁ ଉଠିକି ପାଲ ମାଲ ବାନ୍ଧିକି ପୁରା ରେଡ଼ି କରିଦେଇଥିଲି। ରେଡ଼ି କରିଦେଇକି ତାପରେ ଆମେ ସେଇଠୁ କସରରୁ ବାହାରିଲାକୁ ଦେଖିପାରୁଥିବେ ପୁରା ରାତି ହେଇଯାଇଥିଲା। ତାପରେ ରାତି ହେଲା ପରେ ଟାୟାର ଗୋଟେ କ'ଣ ଆବାଜ ହେଲା। ତାପରେ ମୁଁ ଯାଇକି ଦେଖିଲା ଗୋଟେ ଟାୟାର ସବୁ ଗେଟି ପଡ଼ିଥିଲା। ଗେଟି ଟିକେ କାଢ଼ି କୁଢ଼ା ଦେଇକି ସିଧା ଆମେ ପହଞ୍ଚି ଯାଇଥିଲୁ ଆମର ଡମ୍ ପାଖକୁ। ଡମ୍ ପାଖରେ ପହଞ୍ଚିକି ମାଲ ଖାଲି କରିଦେଇଥିଲୁ। ଖାଲି କରିଦେଇ ସାରିଲା ପରେ ଗାଡ଼ିରେ ଶୋଇପଡ଼ିଥିଲୁ। ତ ଆଜିକା ବ୍ଲଗ୍ଟି କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍ଟା କମେଣ୍ଟଟା କରିଦେବେ। ଯଦି ୟୁଟ୍ୟୁବ ଦେଖିବେ ତାହେଲେ ସବସ୍କ୍ରାଇବଟା କରିଦେବେ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।